ଆଜି ଆମେ ପଢିବା ଡିଭିଜିବିଲିଟି ରୁଲ, ବିଭାଜ୍ୟ ନିୟମ। ବିଭାଜ୍ୟ ନିୟମ କାହାକୁ କୁହାଯାଏ? କୋଉ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା, 5 ଦ୍ୱାରା, 7 ଦ୍ୱାରା, 9 ଦ୍ୱାରା? କେମିତି ଜାଣିବା ଗୋଟେ ବଡ ସଂଖ୍ୟାଟା ସେଟା 2 ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ ନା କାହା ଦ୍ୱାରା ବିଭାଜ୍ୟ? 2435ଟା 7 ଦ୍ୱାରା ବିଭାଜ୍ୟ ହବ କି ନାହିଁ ମୁଁ ଯଦି ପଚାରିବି, ତାହେଲେ କେ କଣ ତା ଉତ୍ତରଟା ହବ? ଆମେ ସେଇଟାକୁ ଆଜି ଜାଣିବାକୁ ଚେଷ୍ଟା କରିବା। ଫାଷ୍ଟ ଗୋଟେ କହୁଛି 2 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ବା 0 ବା ଯେକୌଣସି ଯୁଗ୍ମ ସଂଖ୍ୟା ଯଦି ରହୁଛି ଏକକ ସ୍ଥାନର, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଯଥା ଏକ୍ଜାମ୍ପଲ ଯଦି ଆମେ କହିବା, କଣ କଣ ଏକ୍ଜାମ୍ପଲ ହେଇପାରିବ? ଗୋଟେ ହେଲା 12, ଗୋଟେ ହେଲା 120, 98। ଦେଖ, ୟାର ଯୋଉ ଏକକ ଘର ସଂଖ୍ୟାଟା, ଏକକ ଘର ସଂଖ୍ୟା 8, 8ଟା ଗୋଟେ ଯୁଗ୍ମ ସଂଖ୍ୟା। 0 ବା 2, ଏଇ ଯୋଉ ସଂଖ୍ୟା ଗୁଡିକ ଏକକ ସ୍ଥାନରେ ଅଛି, ତେଣୁକରି ଏ ପୁରା ସଂଖ୍ୟାଟା ଗୋଟେ 2 ଦ୍ୱାରା ବିଭାଜ୍ୟ ବୋଲି କୁହାଯାଇ ପାରିବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ? ଯଦି ସଂଖ୍ୟା ଗୁଡ଼ିକର ଅଙ୍କ ଭିତରେ ଥିବା ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଯଥା ଆମେ କେମିତି ଗୋଟେ ଦେଖିବା, ମନେକର ଗୋଟେ ଏକ୍ଜାମ୍ପଲ ନବା 123। 123 ର ଅଙ୍କ ମାନେ କିଏ କିଏ ନା 1, 2, 3। ତେଣୁକରି ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକର ମିଶାଣ ଫଳ ଆମେ ଯଦି କରିଦବା, ତାହେଲେ ହେଇଯାଉଛି କେତେ? 6 ହେଇଯାଉଛି। 6 ହେଇଗଲା। ତେଣୁ 6ଟା 3 ଦ୍ୱାରା ବିଭାଜ୍ୟ। 6 ଯେହେତୁ 3 ଦ୍ୱାରା ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବା ଆମେ କହିପାରିବା 123ଟି 3 ଦ୍ୱାରା ବିଭାଜ୍ୟ। ସେଇଭଳି ଗୋଟେ ଏକ୍ଜାମ୍ପଲ ଆମେ ଧର ନବା 1332। ତାର ସମସ୍ତ ସଂଖ୍ୟା ଗୁଡ଼ିକୁ ଆମେ ମିଶେଇଦବା, 1, 3, 3, 2 ମିଶିଗଲା 9। ଯେହେତୁ 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟ ସୂତ୍ର କଣ? 4 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖନ୍ତି, ଆମେ ଶେଷ ଦୁଇଟି ଅଙ୍କ, ଗୋଟେ ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯଥା ଏକ୍ଜାମ୍ପଲ 144। 144 ର ଶେଷ ଦୁଇଟି ସଂଖ୍ୟା କୋଉଟା? 44। 44ଟି 4 ଦ୍ୱାରା ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, 1564। ଆମେ ଦେଖିବା ମେନ୍ ଜିନିଷ ଶେଷ ଦୁଇଟି ସଂଖ୍ୟା। ଶେଷ ଦୁଇଟି ସଂଖ୍ୟା କିଏ? 64। 64ଟା 4 ଦ୍ୱାରା ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ 1564ଟା ବି 4 ଦ୍ୱାରା ବିଭାଜ୍ୟ ହବ। ତାର 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ଫର୍ମୁଲା ହେଉଛି କଣ? ଯଦି ଏକକ ସ୍ଥାନରେ 0 କିମ୍ବା 5 ରୁହେ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯଥା ଏକ୍ଜାମ୍ପଲ, ଏକ୍ଜାମ୍ପଲ ଏଇଠି ଆମେ ଦେଖିପାରିବା ଏକକ ସ୍ଥାନରେ କିଏ କିଏ ଅଛନ୍ତି। ଏଠି 5 ଅଛି, ଏଠି 5 ଅଛି, ଏଠି 5 ଅଛି। ଯଦି ବି ଏଠି 0 ଥାନ୍ତା, ଧର ଆମର ଏଠି 100 ବି ଥାନ୍ତା, ତାହେଲେ ବି ଏଟା 5 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, କାରଣ ଏଇଠି 0 ରହୁଛି ଏକକ ସ୍ଥାନର। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା 6 ଦ୍ୱାରା ବିଭାଜ୍ୟ କେଉଁଗୁଡ଼ିକ। ଯେଉଁ ସଂଖ୍ୟା ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେବ। କେମିତି ନା 2, 6ଟା 2 ଗୁଣନ 3। ଯେହେତୁ 2 ଗୁଣନ 3 କଲେ 6 ହଉଛି, ତେଣୁକରି ତାର ଫର୍ମୁଲା ହଉଛି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ ହେବ। ମନେକର 936ଟା ଆମକୁ ସେ ପଚାରିଲା ବିଭାଜ୍ୟ ହେବ କି ନାହିଁ, ଆମେ କଣ କହିପାରିବା? ଏକକ ସ୍ଥାନରେ ୟାର କିଏ ଅଛି? 6 ଅଛି। ଏକକ ସ୍ଥାନରେ 6, ତେଣୁକରି 2 ଦ୍ୱାରା ବିଭାଜ୍ୟ ହେଲା ବୋଲି ଆମେ କନଫର୍ମ ହେଇଗଲେ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ହବ କି ନାହିଁ କେମିତି ଜାଣିବା? ନା ସଂଖ୍ୟା ଗୁଡ଼ିକର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି, 9 ମିଶାଣ 3 ମିଶାଣ 6, 18। 18 ଏଇ ଯୋଉ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏ ଟୋଟାଲ ସଂଖ୍ୟାଟା 3 ଦ୍ୱାରା ବି ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ଏଠାକୁ କହିପାରିବା ଯେ ଏହା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ପର୍ଟିକୁଲାର ଏତେ ଭଲ ଫର୍ମୁଲା ନାହିଁ, ତଥାପି ମୁଁ ଗୋଟେ ଫର୍ମୁଲା କହୁଛି। ଯଦି ସେ ଯୋଉ ଶେଷ ଅଙ୍କଟିର 2 ଗୁଣ କରିବ, ତାକୁ ରେଷ୍ଟ ଯୋଉ ଅନ୍ୟ ପାର୍ଟର ଯୋଉ ଅଙ୍କ ଗୁଡ଼ିକ ଥିବ ତା ଦେହରୁ ତାକୁ ମାଇନସ କରିବ, ଯଦି ସେଇ ଯୋଉ ବିୟୋଗ ଫଳଟା 7 ଦ୍ୱାରା ବିଭାଜ୍ୟ ହବ, ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ମନେକର ଯାଉ 203। 203 ର ଏକକ ସ୍ଥାନର କିଏ ଅଛି? 203 ର ଏକକ ସ୍ଥାନର 3 ଅଛି। ତେଣୁକରି 3କୁ ଆମେ କଣ କହିଲି? ଫାର୍ଷ୍ଟ ଷ୍ଟେପ 3 ର 2 ଗୁଣିକି 6 କରିବା। ସେକେଣ୍ଡ ଷ୍ଟେପ କଣ ନା ଆମେ ଯୋଉ ଅନ୍ୟ ଯୋଉ ସଂଖ୍ୟାଟା ଅଛି, ଆଉ ଯୋଉ ରେଷ୍ଟ ପାର୍ଟଟା ରହିଲା 20, ତା ଦେହରୁ ଆମେ ଏଟାକୁ 20ରୁ 6କୁ ଆମେ ମାଇନସ୍ କରିବାକୁ ପଡ଼ିବ 14। ବର୍ତ୍ତମାନ ଦେଖିବା 14ଟା 7 ଦ୍ୱାରା ବିଭାଜ୍ୟ କି ନୁହେଁ। 14ଟା ଯେହେତୁ 7 ଦ୍ୱାରା ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜ୍ୟ। ଯେମିତି 4ରେ ଦେଖିଥିଲ ଶେଷ 2ଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିଲା, ସେପରି ଭାବରେ 8ରେ ଆମେ କଣ ଦେଖିବା, ଶେଷ 3ଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିବା। ଯଥା 1032, 1032ର ଶେଷ 3ଟି ସଂଖ୍ୟା କିଏ? 1032 ଶେଷ 3ଟି ସଂଖ୍ୟା 0 3 2, ଯାହାକି 8 ଦ୍ୱାରା ବିଭାଜ୍ୟ, 32ଟା 8 ଦ୍ୱାରା, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟ, ଯେପରି 3 ଥିଲା ସେମିତି 9ରେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିଲା ତାହେଲେ ପୁରା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଥିଲା। ଏଠି ସେହିପରି ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଯଦି ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା 927, 927ର ଅଙ୍କମାନଙ୍କୁ ଆମେ ଦେଖ ଏଠି ବୋର୍ଡକୁ ଲକ୍ଷ୍ୟ କର। 927 ର ଯୋଉ ଆମର ସଂଖ୍ୟା ଗୁଡ଼ିକ ରହିଲା 9 2 7 ଏସବୁକୁ ମିଶାଇ ଦେଲେ ହେଇଯାଉଛି 18। 18ଟା 9 ଦ୍ୱାରା ବିଭାଜ୍ୟ, ତେଣୁକରି ଏ ସଂଖ୍ୟାଟି ସମ୍ପୂର୍ଣ୍ଣ 9 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 10 ଦ୍ୱାରା ବିଭାଜ୍ୟ, ଯେମିତି 5 ଦ୍ୱାରା ବିଭାଜ୍ୟ ହେଇଥିଲା, ଏକକ ସ୍ଥାନରେ 0 5 ରହିଲେ 5 ଦ୍ୱାରା ବିଭାଜ୍ୟ ହେଉଥିଲା, ସେହିପରି 10 ସାଙ୍ଗେ ବିଭାଜ୍ୟ ହେବା ପାଇଁ ଏକକ ସ୍ଥାନରେ 0 ରହିବା ଦରକାର। 100 400 6000 1 ଲକ୍ଷ 12500 ଯେତେ ବି ହବ ସବୁ 0 ଯେହେତୁ ଏକକ ସ୍ଥାନରେ ଅଛି ସେଟା 10 ଦ୍ୱାରା ବିଭାଜ୍ୟ ହବ। 11 ଦ୍ୱାରା ବିଭାଜ୍ୟ କଣ ହବ ନା ଆମେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆମେ ଦେଖିବା ଯୁଗ୍ମ ସଂଖ୍ୟକ ସ୍ଥାନ ଓ ଅଯୁଗ୍ମ ସଂଖ୍ୟକ ସ୍ଥାନର ସବୁ ସମଷ୍ଟିର ଅନ୍ତରଫଳ ନେବା। ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ କଲେ ହବ। 1331 ଯେତେବେଳେ ଏଇଠି କ୍ୱେଶ୍ଚନ କରିବ ଏଇ ଗୋଟେ ଛାଡି ଗୋଟେର ସଂଖ୍ୟାର ମିଶାଣ ଫଳ କରିବ, ମିଶାଣ ଫଳ କରିବ ଗୋଟେ ସେଟ୍ ହେଲା। ବର୍ତ୍ତମାନ ଏଇ ଯୋଉ 1 ଲକ୍ଷ୍ୟ କର ଏଇଠି ବୋର୍ଡକୁ, ଏଇଟା ଗୋଟେ 1, ଏଇଟା 3, ଗୋଟେ ସଂଖ୍ୟା ଛାଡିକି ହେଲା 1 ଆଉ 3 ମିଶିକି ଏଇଠି ହେଇଗଲା 4। ବର୍ତ୍ତମାନ ଆଉ ତା ଯୋଉ ସଂଖ୍ୟା ଗୁଡ଼ିକ ଛାଡି ଦେଇଥିଲ ବର୍ତ୍ତମାନ ସେଇ ସଂଖ୍ୟା ଗୁଡ଼ିକ 3, ଯୋଉ ସଂଖ୍ୟା ଗୁଡ଼ିକ ଛାଡି ଦେଇଥିଲ 3 ଆଉ 1, 3 1 ମିଶିକି କେତେ ହେଲା 4। ବର୍ତ୍ତମାନ ସଂଖ୍ୟା ଦିଟାର ଯେତେବେଳେ ସେ ଦିଟାକୁ ମାଇନସ୍ କରିଦେବା, ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସଂଖ୍ୟାଟି ଯେହେତୁ 0 ଆସୁଛି ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମର ସବୁ ସରିଗଲା। ବର୍ତ୍ତମାନ ଗୋଟେ ବଡ଼ କ୍ୱେଶ୍ଚନଟେ ନେଇଯିବା, ସେଇଟା ସବୁ ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା। ସବୁ ଗୁଡ଼ାକୁ ଆମେ ମାଇଣ୍ଡ ରିଫ୍ରେଶ କରିଦେବା, ମନେ ପକେଇଦେବା। ଗୋଟେ ମନେ ଲେଟର ନେଇଗଲି ମୁଁ 1 2 3 4 5 6 7 8 9 0 ସବୁ ନେଇଗଲି। ବର୍ତ୍ତମାନ ଆମେ ଦେଖିବା 2 ଦ୍ୱାରା ଏଟା ବିଭାଜ୍ୟ ହବ କି ନାହିଁ। 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ମୁଁ କଣ କହିଥିଲି, ଏକକ ସ୍ଥାନରେ 0 2 4 6 8 ଥିଲେ ସେଟା କଣ ହବ ନା 2 ଦ୍ୱାରା ବିଭାଜ୍ୟ ହବ। ଏକକ ସ୍ଥାନରେ 0 ଅଛି ତେଣୁକରି ଏଟା କଣ ହେଇଯିବ 2 ଦ୍ୱାରା ବିଭାଜ୍ୟ ହବ, 2 ଦ୍ୱାରା ବିଭାଜ୍ୟ ହବ। ତାପରେ 3 ଦ୍ୱାରା, 3 ଦ୍ୱାରା ଆମେ ଫର୍ମୁଲା କଣ ଜାଣିଛନ୍ତି ନା ସମସ୍ତ ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁକରି ବର୍ତ୍ତମାନ ଅଙ୍କ ମାନଙ୍କର ସମଷ୍ଟି କେତେ ହଉଛି ସେଇଟା ଆମକୁ ଦେଖିବାକୁ ପଡିବ। ଅଙ୍କ ମାନେ ଅଙ୍କ ଏଠି କିଏ କିଏ ଅଛନ୍ତି ସବୁ 1 2 3 4 5 6 7 8 9 ଏ ସବୁ ଗୁଡାର ବର୍ତ୍ତମାନ ସମଷ୍ଟି ଆମେ କରିଦେଲେ 45 ହେଲା। ଏଇ ଯୋଉ 45ଟା ଆମର 3 ଦ୍ୱାରା ବିଭାଜ୍ୟ କି ନୁହେଁ? ବିଭାଜ୍ୟ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏବେ ରହିଲା 4, 4 ପାଇଁ ମୁଁ କଣ କହିଥିଲି ଶେଷ 2ଟି ସଂଖ୍ୟାକୁ ଦେଖିବାକୁ ପଡିବ। ଶେଷ 2ଟି ସଂଖ୍ୟା 90, 90ଟି ଏଠି ଗୋଟେ ଭୁଲ ଲେଖା ହେଇଛି, ଏଟା 90 ହବ, ଠିକ ଅଛି, ଏଟା ଗୋଟେ ଭୁଲ ଲେଖି ଦିଆହେଇଛି, କରେକ୍ସନ କରିଦବା। ଏଟା 90 ହବ, ହେଲା 90 ର ଯଦି 4 ଆମେ ଡିଭାଇଡ କରୁଛନ୍ତି ତାହେଲେ ସେଟା ହଉଛି କି ହବ ନାହିଁ, ତେଣୁକରି ଏଟା 4 ଦ୍ୱାରା ଡିଭିଜିବୁଲ ନୁହେଁ, 4 ଦ୍ୱାରା ଡିଭିଜିବୁଲ ନୁହେଁ, 2 ଦ୍ୱାରା ଡିଭିଜିବୁଲ, 3 ଦ୍ୱାରା ଡିଭିଜିବୁଲ। ତାପରେ କଣ ହେଲା 5, 5 ର ଏକକ ସ୍ଥାନର କଣ ଅଛି, ଏକକ ସ୍ଥାନର ଏକକ ସ୍ଥାନରେ ଏଠି ଦେଖ ଶୂନ ଅଛି। ମୁଁ କହିଥିଲି ଶୂନ ଆଉ 5 ଏକକ ସ୍ଥାନ ରହିଲେ 5 ଦ୍ୱାରା ବିଭାଜ୍ୟ ହବ, ତେଣୁକରି ଏ ସଂଖ୍ୟାଟା 5 ଦ୍ୱାରା ହିଁ ବିଭାଜ୍ୟ। ତାପରେ ଦେଖିବା 6, 6 ଦ୍ୱାରା କଣ ଆମେ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ ହବ, ତେଣୁକରି ଏଇଟା 5 ଦ୍ୱାରା ବିଭାଜ୍ୟ ହେଲା, 2 ଓ 3 ଦ୍ୱାରା ବିଭାଜ୍ୟ ଅଛି, ତେଣୁକରି 6 ଦ୍ୱାରା ବି ବିଭାଜ୍ୟ ହେଲା। ବର୍ତ୍ତମାନ 8 ଦ୍ୱାରା ବିଭାଜ୍ୟ ହବ କି ନାହିଁ? କହିଥିଲି ଶେଷ 3ଟି ସଂଖ୍ୟାକୁ ଦେଖିବାକୁ ପଡିବ, ଶେଷ 3ଟି ସଂଖ୍ୟାକୁ ଦେଖିବାକୁ ପଡିବ, ବୁଝିପାରୁଛ? ଶେଷ 3ଟି ସଂଖ୍ୟାକୁ ଦେଖିବା ଯଦି, ଶେଷ 3ଟି ସଂଖ୍ୟା ଅଛି 890। ଏଇଠି ଦେଖିଦିଅ, ଏଇଠି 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 ଦେଖିଦିଅ, 890। ଏଇ ଯୋଉ 890ଟା 8 ଦ୍ୱାରା ବିଭାଜ୍ୟ କି? 8 କେ 8, 1 10 ବିଭାଜ୍ୟ ନୁହେଁ, ତେଣୁକରି ଏଟା 8 ଦ୍ୱାରା ବିଭାଜ୍ୟ ହବ ନାହିଁ। ଆଉ ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ, ଯୋଉଟା 4 ଦ୍ୱାରା ବିଭାଜ୍ୟ ହଉନି ସେଟା 8 ଦ୍ୱାରା ବିଭାଜ୍ୟ ହବ ନାହିଁ, ବୁଝିପାରିଲ? ତାପରେ ଆଉ ଗୋଟେ, ତାପରେ ଦେଖିବା 9ର କଣ ଆମର ହିସାବ ନା ଅଙ୍କ ମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 45 ହରଣ 9, ଅଙ୍କ ମାନଙ୍କର ସମଷ୍ଟି ଆମେ ଏଇଠି କରିଥିଲେ 45, 45 ହରଣ 9 5 ହେଇଗଲା, ତେଣୁକରି ଏଇଟା ସମଷ୍ଟି ହଉଛି। ତାପରେ 10 ଏକକ ସ୍ଥାନରେ ଶୂନ ରହିଲେ 10 ଦ୍ୱାରା ବିଭାଜ୍ୟ ହବ, ଶୂନ ରହିଲେ 11ରେ। ତାପରେ ଦେଖିବା 11ରେ କଣ କହିଥିଲି ମୁଁ, ଗୋଟେ ଷ୍ଟେପ ଗୋଟେ ଛାଡିକି କରିବ। ବର୍ତ୍ତମାନ ଦେଖିବା ଆମେ 11, ମୁଁ ତୁମକୁ କହିଥିଲି ଯେତେବେଳେ ଗୋଟେ ଗୋଟେ ଛାଡିକି କରିବ, 1 3 5 7 9 ଇଏ ଗୋଟେ ହେଇଗଲା, ଆଉ ଗୋଟେ କଣ ତା ଯୋଉ ଯୋଉ ସଂଖ୍ୟା ଗୁଡିକ ଛାଡି ଦେଇଥିଲ 2 4 6 8 ଓ 0, ଠିକ ଅଛି। ଏଇ ସଂଖ୍ୟା ଗୁଡିକର ବର୍ତ୍ତମାନ ମିଶାଣ ଫଳ କରିବ, ଦେଖି ଦିଟା ଯାକ ଫେଡିବ। ଯଦି ସେ ଫେଡାଣ ଫଳଟା 0 କିମ୍ବା 11 ଦ୍ୱାରା ଡିଭିଜିବଲ ସଂଖ୍ୟା ହବ ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ ହବ। ବର୍ତ୍ତମାନ ଫାଷ୍ଟ ଆମେ ମିଶେଇ ଦେଲେ 1 3 5 7 9, ଉତ୍ତର କେତେ ହେଇଗଲା 25। ବର୍ତ୍ତମାନ 2 4 8 0 ହେଇଗଲା କେତେ 20। ବର୍ତ୍ତମାନ ସେଇ ଦିଟାର ବିୟୋଗ ଫଳ ହେଇଗଲା 5। ଏଇ 5ଟା 11 ଦ୍ୱାରା ଡିଭିଜିବଲ ହବ କି? ହବ ନାହିଁ। ବର୍ତ୍ତମାନ ଗୋଟେ ଫାଷ୍ଟ ମୁଁ ତୁମକୁ ଗୋଟେ କହିଥିଲି କ୍ୱେଶ୍ଚନ, 2475ଟା 7 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ ଆମେ କେମିତି ଜାଣିବା? 7ର ମୁଁ ତୁମକୁ କହିଥିଲି ଲାଷ୍ଟ ଡିଜିଟର ଡବଲ କରିବ, ଫାଷ୍ଟ ଲାଷ୍ଟ ଡିଜିଟଟାକୁ ଡବଲ କରିବ। ଲାଷ୍ଟ ଡିଜିଟ କୋଉଟା ଆମର କ୍ୱେଶ୍ଚନରେ? ଏଇଟା ଲାଷ୍ଟ ଡିଜିଟ, ଲାଷ୍ଟ ଡିଜିଟ ଏଇଟା 5, ଠିକ ଅଛି। 5ଟାକୁ ଡବଲ ହବ, 5ଟାକୁ ଡବଲ କଲେ କେତେ 10 ହବ, 10। ତାପରେ କୁହାଯାଇଥିଲା ରେଷ୍ଟ ଯେତିକି ନମ୍ବର ରହିଗଲା ତାକୁ ସେଠୁ ମାଇନସ କରିବ, 247ରୁ 10 ଫେଡିଦବ। ଏଇ 5ଟାକୁ 2 ଗୁଣି ସାରିଲା ପରେ ଆଉ କେତେ ରହିବ 10, 247କୁ 10ରୁ ଫେଡିଦବ, କେତେ ହେଇଯିବ 237। 237 ହେଲା ପରେ ବର୍ତ୍ତମାନ ପୁଣି ଥରେ ସେଇ ସେମ୍ ପର, ବର୍ତ୍ତମାନ ଏଇ 7ଟା ହେଇଗଲା ଏକକ ସ୍ଥାନ ରହିଗଲା, 7କୁ ଡବଲ କରିବା, 7କୁ ଡବଲ କଲେ କଣ ହେଇଯିବ 7 ଦୁନେ 14, 14 ହେଇଗଲା। ବର୍ତ୍ତମାନ ଆଉ ରେଷ୍ଟ ସଂଖ୍ୟାରୁ ଆମକୁ 14ଟାକୁ ଫେଡିବାକୁ ପଡିବ। ରେଷ୍ଟ ସଂଖ୍ୟା କୋଉଟା ରହିଗଲା? ରେଷ୍ଟ ସଂଖ୍ୟା ରହିଗଲା ଏଇଟା 23। ବର୍ତ୍ତମାନ 23ରୁ ଆମକୁ କଣ କରିବାକୁ ପଡିବ? 14ଟାକୁ ଫେଡିବାକୁ ପଡିବ। 23ରୁ 14 ହେଇଗଲା 9, 9ଟା 7 ଦ୍ୱାରା ଡିଭିଜିବଲ କି ନୁହେଁ, ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ଆମେ କହିପାରିବା କି 7 ଦ୍ୱାରା ଡିଭିଜିବଲ ହବ ନାହିଁ।